दर्शन करने क्या मंदिर के सामने हम क्या भगवान के सामने क्या बोले दर्शन करते प्रभु दर्शन करते मेरी मन्नत थी मैं पूरी करने की ଚଳିବ ଷଣ୍ଡା ଚଳିବ ଓଡ଼ିଆ ସ୍ତ୍ରୀ ମିଥୁନ ଦା ଏକଥା ଚର୍ଚ୍ଚାରେ ଥିବା ବଲିଉଡ ଡ୍ୟାନ୍ସର ଆକ୍ଟର ମିଥୁନ ଚକ୍ରବର୍ତ୍ତୀ ମାନସିକ ପୂରଣ ହୋଇଛି ସେଥିପାଇଁ ପ୍ରଭୁଙ୍କ ପାଖରେ ପୂଜାର୍ଚ୍ଚନା ପାଇଁ ଅପ୍ରେଲ 25ରେ ଶ୍ରୀକ୍ଷେତ୍ର ଆସିଥିଲେ ମିଥୁନ ଦା ଏତିକିବେଳେ ମନେ ପଡ଼ୁଛି 1992 ମସିହାରେ ଯେତେବେଳେ ବାଲେଶ୍ୱରର ରୂପସା ଷ୍ଟେସନ୍ ଏବଂ ରୂପସା ବାରିପଦା ଟ୍ରେନ୍ ଭିତରେ ସୁଟିଂ ଚାଲିଥିଲା ବୁଦ୍ଧଦେବ ଦାସଗୁପ୍ତାଙ୍କ ବାଂଲା ଫିଲ୍ମ ତାହାଧେର କଥା ଯେଉଁଥିରେ ପୋର୍ଟ ବ୍ଲେୟାରର ସେଲୁଲାର ଜେଲ୍ ଯାହାକୁ ଇଂରାଜ ଅମଳରେ କଳାପାଣି କୁହାଯାଉଥିଲା ସେଇଠୁ ଫେରିଥିବା ଜଣେ ସ୍ୱାଧୀନତା ସଂଗ୍ରାମୀ ଶିବନାଥ ଭୂମିକାର ଅଭିନୟ କରୁଥିଲେ ମିଥୁନ ଏହି ଫିଲ୍ମ ଟାଲିଗଞ୍ଜ ଇତିହାସରେ ଏକ ମାଇଲ୍ସ୍ଟୋନ୍ ଏବଂ ଏହା ବି ମନେ ପଡ଼ୁଛି 1976 ମସିହାର ମୃଗୟା କଥା ଓଡ଼ିଆ ଲେଖକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଶିକାର ଗଳ୍ପ ଆଧାରରେ ମୃଣାଳ ସେନ୍ ତିଆରି କରିଥିଲେ ହିନ୍ଦୀ ସିନେମା ମୃଗୟା ଯେଉଁଥିରେ ମୁଖ୍ୟ ଭୂମିକା ଘିନୁଆ ଚରିତ୍ରରେ ମିଥୁନ ଚକ୍ରବର୍ତ୍ତୀ ହିଁ ଅଭିନୟ କରିଥିଲେ ଆଉ ଏହି ଫିଲ୍ମ ତାଙ୍କ ହାତକୁ ଆଣିଦେଇଥିଲା ଜାତୀୟ ପୁରସ୍କାର ଅର୍ଥାତ୍ କହିବାକୁ ଗଲେ ଜଣେ ଓଡ଼ିଆ ସାହିତ୍ୟ ସ୍ରଷ୍ଟାଙ୍କ କୃତି ହିଁ ଜଣେ ଜାତୀୟ ସ୍ତରର ଅଭିନେତା ଭାବେ ମିଥୁନଙ୍କ ପାଇଁ ପ୍ରଥମ ପରିଚୟ ଆଣିଦେଇଥିଲା କେମିଷ୍ଟ୍ରି ଗ୍ରାଜୁଏଟ୍ ଏବଂ ନକ୍ସଲ ଥିବା ଗୌରାଙ୍ଗ ଚକ୍ରବର୍ତ୍ତୀ ପରେ ହୋଇଯାଇଥିଲେ ବଲିଉଡ଼ର ସମସ୍ତଙ୍କର ପ୍ରିୟ ମିଥୁନ ଦା ମନେ ବି ପଡ଼ୁଛି 1982 ଫିଲ୍ମ ଡିସ୍କୋ ଡ୍ୟାନ୍ସର ଯେଉଁଥିରେ ଧୁମ୍ ମଚାଇଥିଲେ ଏବଂ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଥିଲେ ମିଥୁନ ଚକ୍ରବର୍ତ୍ତୀ ଆଉ ପ୍ରଥମ ବିବାହ ଭାଙ୍ଗିଯିବା ପରେ ସିଙ୍ଗର ଆକ୍ଟର ପ୍ରଡ୍ୟୁସର କିଶୋର କୁମାରଙ୍କର ତୃତୀୟ ପତ୍ନୀ ଯୋଗିତା ବାଲିଙ୍କୁ ବାହା ହୋଇ ସୁଖୀ ସଂସାର ଗଢ଼ିଥିବା ମିଥୁନ ଦାଙ୍କୁ ଏବେ ଯେତେବେଳେ ପୁରୀରେ ଦେଖିବାକୁ ମିଳିଛି ସେତେବେଳେ ମନକୁ ଏହା ବି ଆସୁଛି କି ସମୟ ସତରେ କେତେ ବଳବାନ 1976 ମସିହାର ମିରିଗୟାର ମିଥୁନ 1982 ମସିହା ଡିସ୍କୋ ଡ୍ୟାନ୍ସରର ମିଥୁନ ଏବଂ 2019 ମସିହାର ଶ୍ରଦ୍ଧାଳୁ ମିଥୁନ ଏକ ଲମ୍ବା ସମୟଯାତ୍ରା ମିଥୁନଙ୍କ ଭଳି ଆମେ ବି ସମସ୍ତେ ସେହି ସମୟଯାତ୍ରାର ଯାତ୍ରୀ